ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମ ପୁରା ଫ୍ୟାମିଲି ଆସିଛନ୍ତି ପୁରୀ ବୁଲିବାକୁ। ଡିସାଇଡ଼୍ ତ କରିନୁ ଫାଷ୍ଟ କେଉଁ ଜାଗାକୁ ଯିବୁ, କିନ୍ତୁ ଫାଷ୍ଟ ମନ୍ଦିର ହିଁ ଯିବୁ। ଭୋକରେ ମୁଣ୍ଡ କିଛି ଆଇଡ଼ିଆ ଆସୁନଥାଏ। ତ ଆପଣମାନେ ତ କୁହନ୍ତୁ, ପେଟରେ ଯଦି ଭୋକ ଥିବ ତ ଆଇଡ଼ିଆ କେମିତି ଆସିବ? ଯେହେତୁ ଆମେ ମନ୍ଦିର ଆସିଛୁ, ଠାକୁର ଦର୍ଶନ ପରେ ଖାଇବୁ, ତ ଆମେ ଭାବିଲୁ ଦର୍ଶନ ଆଗରୁ ଖାଇ ତ ପାରିବୁନୁ, ହେଲେ କିଛି ପିଇ ତ ପାରିବୁ ନା। ସେଥିପାଇଁ ଡ୍ରାଇଭର ଅଙ୍କଲଙ୍କୁ କହିଲୁ, ଗାଡ଼ି ରଖନ୍ତୁ, ବାସ୍ ଆମକୁ ଶୋଷ ଲାଗୁଛି କହିକି ଗ୍ଲାସ୍ ଲେଖା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଡିସାଇଡ଼୍ ହେଲା କି ଆମେ ଫାଷ୍ଟ ଲୋକନାଥ ମନ୍ଦିର ହିଁ ଯିବୁ। ତ ତାପରେ ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଆପଣମାନେ ଦେଖନ୍ତୁ, ଲୋକନାଥ ମନ୍ଦିରରେ ବହୁତ ଭିଡ଼ ଥିଲା। ଆଉ ସୋମବାର ଯେହେତୁ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଲାଷ୍ଟ ଶ୍ରାବଣ ମାସର ଲାଷ୍ଟ ସୋମବାର ବି। ମନ୍ଦିରର ଆଗ ସାମ୍ନା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଗେଟ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବାସ୍, ଆମେ ଚାଲିଲୁ ମନ୍ଦିର ପାଖକୁ। ଆଉ ବହୁତ ଦୋକାନ ବଜାର ବି ସେଠି ବହୁତ ଅଛି। ତାପରେ ଆମେ ଠାକୁରଙ୍କ ପାଇଁ ଦୀପ କିଣିଲୁ ଆଉ ଭୋଗରାଗ କିଣିଲୁ। ତାପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରକୁ ମୋବାଇଲ ଫୋନ୍, ଜୋତା କିଛି ଆଲାଉ ନାହିଁ। ତ ସେଥିପାଇଁ ଭିଡ଼ିଓ ସେଥିପାଇଁ ଭିତରୁ କରି ହେଲାନି ଆଉ ଫୋନ୍ ସବୁ ବାହାରେ ଆମକୁ ରଖିବାକୁ ପଡ଼ିଥିଲା। ଦେଖନ୍ତୁ, କେତେ ସୁନ୍ଦର ବାହାରଟା, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ କେବେ ଯଦି ପୁରୀ ଆସିଛନ୍ତି, ଆପଣ ଥରେ ନିହାତି ଲୋକନାଥ ମନ୍ଦିର ଆସନ୍ତୁ। ଦେଖିବେ, ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ଲାଗିବ, ଏତେ ଇଣ୍ଟରେଷ୍ଟ ଲାଗିବ, କେବେ ଛାଡ଼ିକି ଯିବାକୁ ହିଁ ଇଚ୍ଛା କରିବେନି। ଆପଣ ତ ବାହାର ଦୃଶ୍ୟ ଦେଖିଲେ, ଥରେ ଭିତର ଦୃଶ୍ୟ ଦେଖନ୍ତୁ। ଆପଣ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। କେତେ ସୁନ୍ଦର ସବୁ କାରୁକାର୍ଯ୍ୟ, କେତେ ସୁନ୍ଦର ସବୁ ବନା ହେଇଛି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଯେ ସତଟା କ'ଣ। ମୁଁ ଆପଣଙ୍କୁ ବାହାର ଦୃଶ୍ୟ ସବୁ ଦେଖେଇ ଦେଉଛି। ବହୁତ ଗହଳି ଥିଲା, ତଥାପି ଆମେ ସେଇ ଭିତରେ ପୂଜା ସାରି ମନ୍ଦିରରୁ ବାହାରକୁ ଆସିଲୁ। ବହୁତ ଫଟୋ ଉଠେଇଲୁ, ରିଲ୍ସ ବି କଲୁ। ତାପରେ ପେଟ ପୂଜା କରିବା ପାଇଁ ଆମେ ଚାଲିଲୁ ଆଗକୁ। ଆଗକୁ ପ୍ଲେଟ୍ ଲେଖା ଦହିବରା ଖାଇଲୁ। ତାପରେ ମାତା ମଠ ବୁଲିବାକୁ ବାହାରିଲୁ। ଆପଣମାନେ ଯଦି ମାତା ମଠ ଦେଖିବାକୁ ଚାହୁଁଛନ୍ତି, ତ ମୋ ପାର୍ଟ 2 ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଲୋକନାଥ ମନ୍ଦିର ବୁଲିବାର ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ।